ମୁଁ ଆଜି ମୋର ଗୋଟେ ପୁରୁଣା ସାଙ୍ଗକୁ ମନେ ପକାଇକି କଲ୍ କରିଥିଲି। ଏ କିଛି ଦିନ ହେବ ନ୍ୟୁ ଇୟର୍ରେ ମୁଁ ତାକୁ ରାଗିକି କହିଦେଇଥିଲି କି ଯେ ତୋ ସହିତ ମୁଁ ଆଉ କେବେ କଥା ହେବିନି। ତ ଆଜି ଶିବରାତ୍ରି ଥିଲା। ମୁଁ ଭାବିଲି ଆଜି ଦିନରେ ତାକୁ ଯଦି କଲ୍ କରିବି ତାକୁ ଖୁସି ହେବ। ତ ମୁଁ ତାକୁ ଫୋନ୍ କରିଥିଲି। ଫାଷ୍ଟ ଫୋନ୍ କଲି, ହ୍ୟାଲୋ ହ୍ୟାଲୋ କହିଲି। ସେ ଜାଣିପାରିଲାନି। ତାପରେ ତା ନାଁ ଧରିକି ଡାକିଲି, କହିଲି ପ୍ରିୟା। ସିଏ କହିଲା ଓହ ତୁମେ କୁହ। ଆରେ ୟାର ମୁଁ କ'ଣ ଭାବିକି ତାକୁ କଲ୍ କରିଥିଲି। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଥିପାଇଁ ତାକୁ ମୁଁ ସେମିତି କହିଥିଲି। ମୁଁ ଭାବିଲି ସେ ଆଟଲିଷ୍ଟ ଖୁସି ତ ହେବ ମୁଁ କଲ୍ କରିଛି ବୋଲି। ଆରେ ସିଏ ନ ଜାଣିଲା ପରି ବିହେଭିଅର୍ ଦେଲା। କେତେ ଅଜବ ଲୋକମାନେ ନା। ଆରେ ଏତେ ବର୍ଷ ଫ୍ରେଣ୍ଡସିପ୍ କେମିତି ୟାର କିଛି ମାସ ସେ ଭୁଲିଗଲା। ବହୁତ ଦୁଃଖ ଲାଗିଲା। କ'ଣ ଏମିତି ବି ହୁଏ?